ବହୁତ ହିଁ ମଜା ଲାଗୁଛି। ଚିଲିକା ତ ଏମିତି ଜାଗା ଯାହାକୁ ସମସ୍ତେ ଏନ୍ଜୟ କରିବାକୁ ବହୁତ ଭଲ ପାଆନ୍ତି। ପାଣି ପାଖ ଜାଗା, ଏଠି ବହୁତ ହି ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳିବ। ସାଙ୍ଗରେ ପୂଜା ଆସୁଛି, ତ ପୂଜାରେ ତ ଆହୁରି ମଜା ଆସିଯାଏ। ଆଉ ଏଠି ବଙ୍ଗାଳୀ ଖାଇବା, ବଙ୍ଗାଳୀ ଅଥେଣ୍ଟିକ୍ ଖାଇବା ଏଠି ସବୁ ଖାଇବାକୁ ମିଳିବ। ଏତେ ଟେଷ୍ଟି ଖାଇବା, ଆପଣ ଖାଉଥିବେ ହାତ ଚାଟୁଥିବେ, ଏତେ ସୁନ୍ଦର ଖାଇବା ହେଇଛି। ବହୁତ ହି ବଢ଼ିଆ ଅନୁଭବ ହେବ। ପାଖରେ ଚିଲିକା ଅଛି, ସେଇଠୁ ଏତେ ସାରା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଏତେ ସବୁ ଜିନିଷ ନିଜେ ହାତ ଦେଖିକି ଅନୁଭବ କରିପାରିବେ, ତାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରିବ। ସି ଫୁଡ୍ ଏଠି ବହୁତ ହି ଭଲ, ଆପଣ ଜାଣିଛନ୍ତି ଚିଲିକା ନିୟର ବାଇ, ତ ଏଇଟା ସବୁଠୁ ଭଲ ଥିଲା। ଯଦି କାହା ଗୋଟେ ବେଙ୍ଗଲୀର ପୁରା ସବୁ ଜିନିଷ ଟ୍ରାଏ କରିବାର ଅଛି, ଏଠି ନିହାତି ଆସି ଥରେ ଟ୍ରାଏ କରିପାରିବେ। ସବୁ ଫୁଡ୍ ଏଠି ବହୁତ ଭଲ ଥିଲା, ଆଉ ଟେଷ୍ଟ ୱାଇଜ୍ ଭଲ ଥିଲା, ପ୍ରାଇସ୍ ୱାଇଜ୍ ବି ଠିକ୍ଠାକ୍ ଥିଲା, ସବୁକିଛି ଭଲ ଥିଲା। ଏଠି ଦୁର୍ଗା ପୂଜା ତ ସେମିତି ବି କହିପାରିବେ, ମାନେ ସେଲିବ୍ରେଟ୍ କରିବା ପାଇଁ ଥାଏ, ତ ବେଙ୍ଗଲୀଙ୍କର ହି ଗୋଟେ ବହୁତ ବଡ଼ ପୂଜା, ତ ଏଠି ଆସି ଆରାମସେ କିଏ ବି ଟ୍ରାଏ କରିପାରିବ। ବେଙ୍ଗଲୀ ହୁଅନ୍ତୁ ମାନେ ନନ୍ ବେଙ୍ଗଲୀ ଲୋକଙ୍କ ପାଇଁ କି ଏଇଟା ଗୋଟେ ବହୁତ ବଢ଼ିଆ ଅପ୍ସନ୍, ଏଠି ଆସି ସବୁ ପ୍ରକାର ବେଙ୍ଗଲୀ ବୁଫେ ଟ୍ରାଏ କରିକି ଯାଇପାରିବେ। ଆଜ୍ ୟୁ ନୋ ଆପ୍ ଲୋକ ଯେଉଁ ପତା ହେ ଯେ ଦୁର୍ଗା ପୂଜା ବେଙ୍ଗଲ କା ସବସେ ବଡ଼ ଉତ୍ସବ ହେ, ଇଏ ସେ ବେଙ୍ଗଲ ମେ ନେଇ ଇଏ ସରାଉଣ୍ଡିଂ ଷ୍ଟେଟ୍ସ ମେ ବି ଇଏ ପୂଜା ହୋତା ହେ, ଆଣ୍ଡ ସୋ ମେନି ବେଙ୍ଗଲିଜ ଆର୍ ଆଇ ମିନ୍ ଇନ୍ ଆରାଉଣ୍ଡ ଓଡ଼ିଶା ଲାଇକ୍ ବହରମପୁର, କଟକ, ପୁରୀ, ଭୁବନେଶ୍ୱର, ସୋ ଓ ଲୋକ ପୂଜା କା ଟାଇମ୍ ପେ ସାର୍ ଇଏ ମଜା ଦେନେ କେ ଲିଏ ପୂଜା କା ଟାଇମ୍ ପେ ଲୋକ ଜୈସେ ଆଚ୍ଛା ଇଏ ଗୁଜାର ସକତା ହେ, ଦ୍ୟାଟ ଦି ରିଜନ୍ ସାର୍ ୱି ଆଇ ମିନ୍ ଅର୍ଗାନାଇଜ ଦି ବେଙ୍ଗଲୀ ଫୁଡ଼ ଫେଷ୍ଟିଭାଲ। ଆର୍ ଦେର୍ ଆର୍ ସୋ ମେନି ଭେରାଇଟିଜ ଅଫ୍ ଫୁଡ଼ ସାର୍, ଅଲ୍ ବେଙ୍ଗଲୀ ଡିସେସ୍ ଲାଇକ୍ ଘୁଗ୍ନି, ଆଲୁ ଚପ୍, ମୁଚା ଚପ୍, ଲୁଚି, ଆଲୁଦମ, ଦେନ୍ କଷା ମାଂସ, ସନ୍ଦେଶ, ମିଷ୍ଟି ଦୋଇ, ରସଗୋଲା, ସୋ ମେନି ଥିଙ୍ଗସ୍ ଆର୍ ଦେୟାର୍, ଆଣ୍ଡ ଇଟ୍ ଇଜ୍ ଭେରି ଆଫୋର୍ଡେବଲ୍ ପ୍ରାଇସ୍, ପିପୁଲ୍ କ୍ୟାନ୍ ଇଜିଲି ଆଫୋର୍ଡ ଆଣ୍ଡ ହୋପ୍ସ ଦ୍ୟାଟ୍ ଦେ ୱିଲ୍ ଏନ୍ଜୟ। ଆମର ସ୍ୱସ୍ତି ଗ୍ରୁପ୍ର ଏଇଟା ଗୋଟେ ନିଆରା ପ୍ରୟାସ, ଦଶହରାକୁ ଆଖି ସାମ୍ନାରେ ରଖି, ଏବଂ ଦଶହରା ଯେହେତୁ ପାର୍ବଣର ସମୟ, ଲୋକ ଚାହାନ୍ତି ପରିବାର ନେଇକି ବାହାରେ ବୁଲାବୁଲି କରିବାକୁ, ତେଣୁ ଆମେ ଏଇଟା ଗୋଟେ ଚେଷ୍ଟା କରିଛୁ, ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍ସ ଅର୍ଗାନାଇଜ୍ କରିଛୁ ସ୍ୱସ୍ତି ଚିଲିକା ରିସର୍ଟସ୍ର ଓରାନା ରେଷ୍ଟୁରାଣ୍ଟସ୍ରେ, ଯେଉଁଟାକି ଅକ୍ଟୋବର 8 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ, ଏବଂ ଅଥେଣ୍ଟିକେଟ୍ ବେଙ୍ଗଲୀ ଫୁଡ଼୍ସକୁ ଆମେ ପ୍ରାଧାନ୍ୟ ଦେଇଛୁ, ଯେଉଁଥିରେ କି ଯେଉଁମାନେ ଖାଇବାକୁ ବହୁତ ଭଲ ପାଆନ୍ତି ସେମାନଙ୍କୁ ଆମେ ଗୋଟେ ନିଆରା ଟେଷ୍ଟ ଦେବୁ, ଯେଉଁଥିରେ କି ଅଥେଣ୍ଟିକେଟ୍ ବେଙ୍ଗଲୀ ଫୁଡ଼୍ ସେମାନଙ୍କର ଟେଷ୍ଟକୁ ସେମାନେ ଜାଣିପାରିବେ। ଏବଂ ଚିଲିକା ରିସର୍ଟସ୍ ଏବଂ ଚିଲିକା ଲେକ୍ ଯେହେତୁ ବହୁତ ଫେମସ୍ ଅଛି ବିଶ୍ୱ ଦରବାରରେ ତା'ର ସି ଫୁଡ଼୍ସ ପାଇଁ, ତେଣୁ ଆମର ଲୋକାଲ୍ ସି ଫୁଡ଼୍ସକୁ ନେଇକି ହିଁ ଆମେ ବେଙ୍ଗଲୀ ଫେଷ୍ଟିଭାଲ୍ସକୁ ସକ୍ସେସ୍ ପାଇଁ ଟ୍ରାଏ କରିଛୁ। ଏଇ ଯେଉଁ ବର୍ତ୍ତମାନ ପାର୍ବଣ ସିଜିନ୍ ଚାଲିଛି, ଆମେ ପାର୍ବଣ ଏଇ ଦୁର୍ଗାପୂଜା, କାଳୀପୂଜା ଏବଂ ଏଇ ଯେଉଁ ପୂଜା ସିଜିନ୍ରେ ଆମେ ମେନ୍ଲି ଆମର ଦୁର୍ଗାପୂଜା ପାଇଁ, ଦୁର୍ଗାପୂଜା ମେନ୍ ଓଡ଼ିଶା ଏବଂ ବେଙ୍ଗଲୀ ଲୋକଙ୍କର ପ୍ରଧାନ ପର୍ବ, ଗୋଟେ ବଡ଼ ପର୍ବ, ତାଙ୍କ ଏଇ ଲୋକାଲ୍ ପିପୁଲ୍ ଏବଂ ଓଡ଼ିଶା ବେଙ୍ଗଲ ପିପୁଲ୍ ଆଟ୍ରାକ୍ସନ୍ କରିବା ପାଇଁ ଆମେ ସ୍ୱସ୍ତି ଚିଲିକା ରିସୋର୍ଟରେ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍ କରିଛୁ। ଏଇ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍ରେ ବିଭିନ୍ନ ଭେରାଇଟିର ମାଛ, ଯେଉଁଟାକି ଆମର ବେଙ୍ଗଲୀ ଓଡ଼ିଆ ଲୋକଙ୍କର ମାଛଟା ବିଭିନ୍ନ ପ୍ରଧାନ ଖାଦ୍ୟ ଥାଏ, ତାକୁ ବେସ୍ କରି ଆମେ ଇଲିସି, ବିଭିନ୍ନ ପ୍ରକାରର ପ୍ରନ୍, ବିଭିନ୍ନ ପ୍ରକାରର କ୍ରାବ୍କୁ ଆଟ୍ରାକ୍ସନ୍ କରିବା ପାଇଁ ଆମେ କରିଛୁ ବିଭିନ୍ନ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍। ଏହି ବେଙ୍ଗଲୀ ଫୁଡ଼୍ରେ ମଧ୍ୟ ଓଡ଼ିଶା ଫୁଡ଼୍ର ଲିଙ୍କ୍ ରହିଛି, ଯେଉଁଟାକି ସେମାନେ ଆସିବେ ଏବଂ ଏନ୍ଜୟ କରିବେ। ବିଭିନ୍ନ ଭେରାଇଟିଜ୍ର ବିଭିନ୍ନ 50 ଏବଭ୍ ଆଇଟମ୍ ରହିଛି, ଲୋକମାନେ ତାକୁ ଆମର ଗେଷ୍ଟମାନେ ଆସିବେ, ଚିଲିକାକୁ ଆସିବେ, ଆମେ ସେମାନେ ଏନ୍ଜୟ କରିବୁ। ଆମେ ଏଇଟା ରଖିଛୁ ଆମର ରୁମ୍, ଯେଉଁମାନେ ଆମର ଗେଷ୍ଟ ରୁମ୍ରେ ରହିବେ, ଏବଂ ବାହାରୁ ବି ଯେଉଁମାନେ ଆସିବେ, ଆମର ସାଧାରଣତଃ ବାହାରୁ ବି ବହୁତ ଗେଷ୍ଟ ଆସନ୍ତି ରୁମ୍ ଗେଷ୍ଟ ସହିତ, ସେମାନେ ମଧ୍ୟ ଏନ୍ଜୟ କରିପାରିବେ। ସେମାନେ ଲଞ୍ଚ, ଡିନର୍, ସେମାନେ ଏଇ ବୁଫେରୁ, ସେମାନେ ଯେଉଁ ଆମେ ବୁଫେ ଲଗାଇଛୁ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍, ସେମାନେ ବି ଏନ୍ଜୟ କରିପାରିବେ, ସମସ୍ତଙ୍କ ପାଇଁ ସୁବିଧା ରହିଛି। ଆଞ୍ଚଳିକ ଗ୍ରାହକଙ୍କ ପାଇଁ ରେଟ୍ ଏଫୋର୍ଡେବଲ୍ ବୋଲି ଭାବୁଛନ୍ତି କି ନା ସେମାନଙ୍କ ପାଇଁ କିଛି? ହଁ, ଯେଉଁଟା ଆପଣ କହିଲେ ବହୁତ ଭଲ କ୍ୱେଶ୍ଚନ୍ କଲେ କି ଆଞ୍ଚଳିକ, ଆମର ଯେଉଁ ଆଜି ଯେଉଁ ବେଙ୍ଗଲୀ ଫୁଡ଼୍ ଫେଷ୍ଟିଭାଲ୍ରେ ଆମେ ରେଟ୍ ରଖିଛୁ 1799 ରୁପିଜ୍ ପ୍ଲସ୍ ଟ୍ୟାକ୍ସ, ଦିସ୍ ଇଜ୍ ଅଲ୍ସୋ ହାଇ ରେଟ୍, ବଟ୍ ୱି ଆର୍ ଗିଭିଂ ବିକଜ୍ ଆମେ ଦେଇଛୁ ବିଭିନ୍ନ ପ୍ରକାର ଇଲିସି, ଯେଉଁ କଷ୍ଟଲି ଇଲିସି ଆମେ ରଖିଛୁ, ଇଲିସି ଅଛି, ପ୍ରନ୍ ଅଛି, କ୍ରାବ୍ ଅଛି, ଆପଣ ବିଭିନ୍ନ ଭେଟି ଅଛି, ଖଙ୍ଗା ଅଛି, ବିଭିନ୍ନ ଭେରାଇଟିର ନନ୍ଭେଜ୍ ଅଛି, ଷ୍ଟାର୍ଟର୍ 3 ଭେଜ୍ 3 ନନ୍ଭେଜ୍ ଷ୍ଟାର୍ଟର୍, ଏବଂ 50 ଏଭବ୍ ଆଇଟମ୍ସ ରହିଛି, ଯେଉଁଟାକି ଲୋକଙ୍କୁ ସୁଟ୍ କରିବ। ଆମେ ଚେଷ୍ଟା କରିବୁ ଯେଉଁମାନେ ଆମର ରେଗୁଲାର ଗେଷ୍ଟ ଅଛନ୍ତି, ଯେଉଁମାନେ ଆମକୁ ଜଣାଶୁଣା ଚିହ୍ନା ଅଛନ୍ତି, ଆମେ କିଛି ଡିସ୍କାଉଣ୍ଟର ବ୍ୟବସ୍ଥା, ଯିଏ ଆମର ହାୟର୍ ମ୍ୟାନେଜମେଣ୍ଟରୁ ନେଇ ଆମେ କିଛି ଡିସ୍କାଉଣ୍ଟର ବ୍ୟବସ୍ଥା ବି କରିବୁ, ଯେଉଁଟାକି ସମସ୍ତେ ଆଫୋର୍ଡେବୁଲ୍ କରିପାରିବେ।